ହେଇଛି ପାଣିଟା ବାହାରୁନି ଠିକ ପିଇବା ସମୟ। ତତେ ତ ମୁଁ ଯେତେବେଳେ ଦେଖୁଛି ଟେନସନ ତ ଡିଫେକ୍ଟଟା ରହୁଛି କୋଉଠି? ନାଇଁ ରେ ଏବେ ଆକ୍ୱାଗାର୍ଡଟା ଆଇଥିଲା ପାଣିଟା ବାହାରୁନି। ମୋର ଗୋଟେ ବଡ଼ ଟେନସନ ରହିଲୁ ମୁଁ ଟିକେ ଆକ୍ୱାଗାର୍ଡ ବାଲାକୁ ଲଗାଲେ। ଓ ହଁ ହ୍ୟାଲୋ ନମସ୍କାର ଡକ୍ଟର ଆକ୍ୱାଗାର୍ଡ ଅଫିସରୁ କହୁଛି ଆଜ୍ଞା। ଆଜ୍ଞା ମୋ ଆକ୍ୱାଗାର୍ଡଟା ଏବେ 6 ମାସ ତଳେ ଆଣିଥିଲି, କାହିଁ ପାଣି ବାହାରୁନି, ଟିକେ ଆସିକି ଦେଖିଦେବେ କି? ଆଜ୍ଞା ଆଜ୍ଞା ଯାଇକି ପହଞ୍ଚୁଛି। ଯାହା ହଉ ଫାଷ୍ଟ କାମଟା ମିଳିଛି, ଫାଷ୍ଟ କାମରେ ହେଳା ନାହିଁ। ଯାଉଛି ପହଞ୍ଚିଯିବା। ଆଜ୍ଞା ନମସ୍କାର, ମୁଁ ଡକ୍ଟର ଆକ୍ୱାଗାର୍ଡରୁ ଆସିଛି। ଆପଣ ଫୋନ୍ କରିଥିଲେ କ'ଣ ହେଇଛି ଟିକେ କହିଲେ? ଆକ୍ୱାଗାର୍ଡ ଚାଲିଲେ ଆସନ୍ତୁ ଏଇ ଆକ୍ୱାଗାର୍ଡରେ କାହିଁ ପାଣି ବାହାରୁନି ଟିକେ ଦେଖି। କିଛି ବ୍ୟସ୍ତ ନାହିଁ, ସାଥି ଦେଖିଦେବି କଳା ବ୍ଲେଜର ପକେଇ ଯାଇଛି ଆଜି ଛାଡ଼ିକି ଦେବି। ଆଜ୍ଞା ଆପଣ କରନ୍ତୁ, ଯେମିତି ହେଲେ ଆକ୍ୱାଗାର୍ଡରୁ ଟିକେ ପାଣି ବାହାର କରିବେ। ମୁଁ ଯାଉଛି ଆପଣଙ୍କ ପାଇଁ ଚାହା କରିବି। ଆଜ୍ଞା ମ୍ୟାଡ଼ାମ ଚାଲନ୍ତୁ ମୁଁ କରୁଛି। ଟିକେ ପାଣି ବାହାରିଲା ଆଉ କିଛି ବାହାରିବନି। ଆକ୍ୱାଗାର୍ଡ କମ୍ପାନୀକି ଫୋନ କରିକି